ମୁଁ ହଉଛି କୁକୁର ସବୁଠାରୁ ବଡ ଜନ୍ତୁ। ହଁ ମୁଁ କାହିଁ ଜନ୍ତୁ ହେବି? ମତେ ବା ମଣିଷ ମାନେ ନେଇକି ତାଙ୍କ ଘରେ ରଖୁଛନ୍ତି, ତାଙ୍କ ଗଦିରେ ବସୁଛନ୍ତି, ତାଙ୍କ ପାଖରେ ଶୁଆଇ ଦଉଛନ୍ତି, ତାଙ୍କ ସାଙ୍ଗରେ ମତେ ଖୁଆଇ ଦଉଛନ୍ତି। ମୁଁ କାହିଁ ଜନ୍ତୁ ହେବି? ମୁଁ ବି ଗୋଟେ ମଣିଷ, ମୋର ବି ଜୀବନ ଅଛି, ମୋର ବି ଭଲ ମନ୍ଦ ବୁଦ୍ଧି ସବୁ ବିଚାର କରିବାର ବାଟ ଅଛି। ଭୁଲ କରି ତାହେଲେ ସବୁ ମିଠା କରିଛି, କାହିଁକି ଭୁଲ କରି? ମୁଁ ମଣିଷ, ମୋର ଭଲ ବୁଦ୍ଧି ଅଛି, ଦିଦି ଅଛି। ଆରେ ହେ କୁକୁର, ଆରେ ତୁ କଣ କହିଲୁ? ତୋର ଭଲ ବୁଦ୍ଧି ଅଛି, ତୁ ମଣିଷ ସହିତ ସମାନ ଅଛୁ। ତତେ ଲଜ୍ଜା ଲାଗୁନି? ତତେ କିଏ ସବୁ ଶିଖେଇଲା କହିଲୁ? ଚୁପ୍ ହବ। ଗୋଟେ ବକୁଛି ଆସିକି ଭୁକୁଛି। ହଁ ହଁ ମୁଁ କୁକୁର, ମୋ ନାଁ ହେଉଛି କୁକୁର। ଭୋକିବା ହେଉଛି ମୋର କାମ, ତା ସହିତ କାମୁଡ଼ିବା ବି ମୋ କାମ। ଦେଖିବୁ ଏଇନା ତତେ କେମିତି ଗୋଳେଇ ଗୋଳେଇ କାମୁଡ଼ିବି। ମତେ ଯେ ସମ୍ମାନ ନଦିଏ, ମୋ ସମ୍ମାନ ଯାହା ଜାଣେ, ମୁଁ ତାକୁ ଏମିତି ଗୋଳେଇ ଗୋଳେଇ କାମୁଡ଼ି କାମୁଡ଼ି ଛିଣି ଛିଣି ମାରିଦିଏ। ହେ ଭଗବାନ, ମୁଁ କାହିଁକି ଆସିକି ଲାଗୁଥିଲି, ଏବେ ଆସିବ ଗଲାଣି। ମତେ କାମୁଡ଼ିଦବ, ମାରିଦବ। ମାର ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲି ଯା। ଭଲ ତାକୁ ପାଏ ବୋଲି ଭାବୁଛି ସିନା, ସେ ମୋର ଭାବିବାର ପ୍ରଥମ ଶେଷ ଠିକଣା, ପ୍ରଥମ ଶେଷ ଠିକଣା। ଏ କ୍ରିମ୍, ଏ ତତେ ମୁଁ ବହୁତ ଭଲ ପାଏ, ବହୁତ। ତୁ ମତେ ଦିନେ ଛାଡ଼ି ଯିବୁନି। ତୋ ପାଇଁ ମୁଁ ଆଜି ସୁନ୍ଦର ହେଇଛି, ପୁରା ଗୋରେ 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 ହଳଦିଆ ହଳଦିଆ ଦେଖାଯାଉଛି। ଏଇ କ୍ରିମ୍ ଟା ବଢିଆ ଲାଗୁଛି। ड्रेस खोलिएला पळला उठीची तो। हाँ हेलो, ए भाई कौन करथिलो की? कौन हैला? एते दिन पर मोर काई मने पड़ला? अरे भाई तमे कौन जानी न आज होची राखी पूर्णिमा? हाँ मोर तो हाथ राखी बांधिबार थिला। ना बहुत सारा सुंदर सुंदर राखी नहीं के आछि। कहला तमे फ्री ना हो? ओह ठीक है जी, केते फ्री हो? संध्या भितर तुमको 5 मिनिट टाइम होबनी? सांग आज तोर राखी पूर्णिमा रे केते टंका इनकम है चिकलो? नो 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 कोन हैला जमार 500 करिছো? ले छिया हमरा रोसे करछि। जे हाथे रोसे करछु तू चुले जानी शिखिछु। हां इत्ते बड़ी डालबा तू को देछु। लो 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 सते को जानी ना। नो नो भला से दे टेस्ट लागियो कबे कहछु? आइ टिका तो मामा को मंजा चकुछि। तू भाजी सता? हां सतरे भाजी आउ के सब खाइबे? आउ तो नानी खाइबनी? नानी खाइबो? हां हेलो फ्रेंड्स, हम कर जाओ मेरे चैनल मेरे बड़े को मुझे सब्सक्राइब करछि। आज मोर लेंगो पके खाछि। एके मोर भिंडी, एके मोर कलरा, एके मोर बैगन भर्ता, आ एके मोर आलू अमृतभंडा भजा, आ एके मोर मेथी काकड़ी, आ एके मोर कुनी झियो खाछि भात से मध्य में लेंगो पके पके देछि।
ପଡିବନି ଗୋଟେ ଅନେଲି ଆଡେ ଗୋଟେ ମାଡ ତଳେ ପଡିବନି ହେଲା ପଡିକି ଏଠି ଗୋଟେ ଖେଳ ଖେଳୁଛନ୍ତି ଲାଜ ଲାଗୁନି ବସି ଯାଅ ଷ୍ଟାଇଲ ଦେଖୁଛି ଆଜିକାଲି ଲୋକ ଦୂରୁ ଯୁଆର ମର କହିବ ହେଲେ ମରମ କହିବନି ତା ମରମ କଥାଟା କହିଦେଲି ତ ତାକୁ ଭାରି ଦେଖିଦେଲା ତୁ ମନେ ଅଛି ତୁ ମତେ ଗାଳି କରିବୁ ତୁ ମନେ ଯାହା ମତେ କହିବୁ ହେଲେ ମୁଁ ତତେ କହିଦେଲି ମାନେ ପୁରା ତା ଜିଗରେ ଲାଗିଲା ଜାମ ତୋ ଭଳି ମୁଁ ବଜାରରେ ଦେଖିଛି ହଜାରେ ବେଶୀ ବୁଲି